ଅଧିକାଂଶ କୋଟିରୁ ଉର୍ଦ୍ଧ କଳା ଟଙ୍କା ଏବେ ଜବତ ହେବା ପରେ ରାଜ୍ୟରେ ଏବେ ଗୋଟେ ପ୍ରକାର ଚହଳ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ ଆପଣ ଜାଣିଥିବେ ଲଗାତାର ପାଞ୍ଚ ଦିନ ଧରି ଆପଣ ମଧ୍ୟ ଅର୍ଗସ୍ ନ୍ୟୁଜ୍ରେ ମାଧ୍ୟମରେ ଗ୍ରାଉଣ୍ଡରୁ ଦେଖିପାରୁଥିବେ କିଭଳି ଭାବରେ ଏ 500 କୋଟିର ଯେଉଁ ଟଙ୍କା ଉଦ୍ଧାର ହେଉଛି ଏବଂ ଗଣା ହେଉଛି, ଏବଂ ଏହା ସହିତ ମୋର ଯେଉଁ ସମ୍ପୃକ୍ତି ରହିଛି, ମଦ ବାଫିଆଙ୍କର ସମ୍ପୃକ୍ତି ରହିଛି, ଏବଂ ବିଜେଡ଼ି ଏବଂ କଂଗ୍ରେସର ମଧ୍ୟ ଏହା ସହିତ ଗୋଟେ ପ୍ରକାର ସୁସମ୍ପର୍କ ରହିଛି, ଯାହା ଏବେ ସବୁଠି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଏବେ ବିଜେପି ସାରା ଓଡ଼ିଶାରେ ଏହାକୁ ପ୍ରତିବାଦ କରୁଛି। ତେବେ ଏହି ପରିପ୍ରେକ୍ଷୀରେ ଆମେ ବାଙ୍କୀରେ ମଧ୍ୟ ସେ ସମାନ ସ୍ଥିତି ଦେଖିବାକୁ ମିଳିଛି। ଏଠି ବାଙ୍କୀର ଯେଉଁ ବିଜେପି ନେତା ଅଛନ୍ତି ସୁଭାଷ ମୋହନ ପାଢ଼ୀ, ତାଙ୍କ ନେତୃତ୍ୱରେ ଆଜି ଉପଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଆଜି ପ୍ରତିବାଦ କରାଯାଉଛି। କି ସ୍ୱର କେତେ ଆଗକୁ ଯାଉଛି ତେବେ ଆଲୋଚନା କରିବା ଆମ ସହିତ ଭାରତୀୟ ଜନତା ପାର୍ଟିର ଯେ ବାଙ୍କୀର ବିଧାୟକ ପ୍ରାର୍ଥୀ ଥିଲେ ଭାବେ ବାଙ୍କୀ ବିଜେପି ନେତା ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସରକାରର ପଇସା, ଇଲେକ୍ସନ ପୂର୍ବରୁ ଓଡ଼ିଶାର ବିଭିନ୍ନ ଭାଗରେ ଏଇଭଳି ଗଚ୍ଛିତ ରଖିଥାନ୍ତି। ଠିକ୍ ବେଳରେ ଇଲେକ୍ସନ ପୂର୍ବରୁ ତାଙ୍କର ରଖା ହେଇଥିଲା, ଇଏ କାମରେ ଲାଗିବ ଇଲେକ୍ସନ ବେଳେ। ଏ ପଇସା ଓଡ଼ିଶା ବିଜେଡି ସରକାରର ପଇସା, ତଦନ୍ତ କରିବା ସତ୍ୟାସତ ବାହାରିବ, ଲୋକଲୋଚନକୁ ଆସିବ ୟା ପାଇଁ କିଏ ପଇସା କାହାର, ନା କଂଗ୍ରେସ ନା ବିଜେଡ଼ିର। ଆମେ କହୁଛୁ ଏ ହେଉଛି ବିଜେଡି ପଇସା, ସିଏ କହୁଛନ୍ତି କଂଗ୍ରେସ ପଇସା। କଂଗ୍ରେସ ପଇସା ହେଲେ ବିଜେଡ଼ି କଂଗ୍ରେସ ଭିତରେ ଯେଉଁ ମଧୁଚନ୍ଦ୍ରିକା, ଆଜି ଏଇଟା ଲୋକଲୋଚନକୁ ଆସିଛି। ତାଙ୍କ ଭିତରେ ଏଇଭଳି ଭାବରେ ଏମାନେ ପଇସା ରଖିକି ଏ କ୍ଷମତାକୁ ଆସିବାର ଉପାୟରେ ଥିଲେ। ତେବେ ତଦନ୍ତ ନିଶ୍ଚିନ୍ତ କହିବ ଏଥିରେ ବିଜେଡ଼ିର କେତେ ବାଟ ହାତ ରହିଛି ଏବଂ କଂଗ୍ରେସର କେତେ ହାତ ରହିଛି। ତେବେ ଆମ ସହିତ ଆଉ ବରିଷ୍ଠ ଆଡଭୋକେଟ୍ ଅଛନ୍ତି। ଆଜ୍ଞା, କ'ଣ କହିବେ? ଯଦି ନଥିଲା ତାହେଲେ ଯେଉଁ ଟଙ୍କା ଗୁଡ଼ାକ ଆସିଲା ଏକ ସମୟରେ, ଏତେ ସମୟ ଆସିଲା, ବର୍ଷ ବର୍ଷ ଇନକମ୍ ଟ୍ୟାକ୍ସ ରେଟ୍ କର ଡିପୋଜିଟ୍ ସେମାନେ କରିସାରିଲା ପରେ ସରକାର କାହିଁକି ରଖୁନଥିଲା? ସରକାରର ସ୍ପେଶାଲ ବ୍ରାଞ୍ଚଠୁ ଆରମ୍ଭ କରିକି ଭିଜିଲାନ୍ସ ଏମାନେ ସେଠି କ'ଣ କରୁଥିଲେ? ଯେତେବେଳେ ଏତେ ଟଙ୍କା ଧରା ହେଇଗଲା, ଶେଷ ମୁହୂର୍ତ୍ତରେ ହାତ ଟେକିକିରି ସେ ଲୋକକୁ ଦୋଷ ଦେଇଦେଲେ। ତ ଯେଉଁ ଲୋକ ପାଖରେ ଏତିକି ଟଙ୍କା ଥାଏ, ସେଥିରୁ ସାଧାରଣ ଲୋକ ଅନୁମାନ କରନ୍ତୁ କେଉଁ କେଉଁ ବଡ଼ ବଡ଼ ଲୋକଙ୍କ ହାତରେ ସେମାନଙ୍କର ସମ୍ପର୍କ ଅଛି, ସେଇ ଲୋକମାନେ କିଏ? ଯଦି ତାହା ବାସ୍ତବରେ ଧରି ଦିଆଯାଆନ୍ତା ତାହେଲେ ଜଣାପଡ଼ନ୍ତା ନବୀନ ପଟ୍ଟନାୟକଙ୍କର ଆ ପଛରେ ପ୍ରଚ୍ଛଦ ହାତ ଅଛି। ଏମାନେ ପଶ୍ଚିମ ଓଡ଼ିଶାରେ ସେ ଟଙ୍କାକୁ ରଖିକିରି ଧୀରେ ଧୀରେ ବାଣ୍ଟୁଥିଲେ, ଯେଉଁ ଟଙ୍କା ସାଙ୍ଗରେ ନବଦାସର ସମ୍ପୃକ୍ତ, ଏଇ ନବଦାସ ଆଉ ପଶ୍ଚିମ ଓଡ଼ିଶାର ସମ୍ପର୍କରୁ ଯେଉଁଥିରୁ ହତ୍ୟା କରାଗଲା ନବଦାସକୁ, ଏଇଥିପାଇଁକି ସେମାନେ ଭାବିଥିଲେ ଯେ ନବଦାସର ଟଙ୍କାକୁ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟରେ ଲଗେଇବେ। ସେ ତାହା ଭାରତ ସରକାର ପାଖରେ ପହଞ୍ଚିଯିବାରୁ ବା ଆୟକର ପାଖରେ ବିଭାଗ ପାଖରେ ପହଞ୍ଚିଯିବାରୁ ତାହା ଧରାପଡ଼ିଗଲା, ନହେଲେ ତା ଏ ଟଙ୍କା ଧରାପଡ଼ି ନଥାନ୍ତା। ଆଜ୍ଞା, କଳାଧନ ଆଜ୍ଞା ଜବତ ହେଲା ପରେ ଏବେ ଆଜ୍ଞା ପରସ୍ପର ପ୍ରତି କାଦୁଆ ଫିଙ୍ଗା ଫିଙ୍ଗା ସିଧାସଳଖ ଭାବରେ କହିବା ପାଇଁ ଗଲେ ଯେ ବଲାଙ୍ଗୀରରେ ଯେଉଁ ଘରେ ପଇସାଟା ଅଛି, ସେ ଘରଟା ଦେଖିବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ଼ ନାହିଁ, ସେ ଘରଟା ଦେଖିବା ପାଇଁ ଷ୍ଟାଣ୍ଡାର୍ଡ଼ ନାହିଁ, ସେ ଘରେ ଏତେ ଟଙ୍କା। ଯଦି ଜଣେ ଲୋକ ଯିଏକି ଦେଶୀ ମଦ ପିଇବା ପାଇଁ ଯେଉଁ ଲୋକ ଯାଏ, ସ୍ୱାଭାବିକ ଭାବରେ ଆମେ ଭାବିଥାଏ ଯେ 30 ଟଙ୍କାରୁ 50 ଟଙ୍କା ନହେଲେ 100 ଟଙ୍କା ଭିତରେ ସେ ଧରିକିରି ଯାଏ, ତାଠୁ ଅଧିକା ଟଙ୍କା ଧରିକି ଯାଏନି, କେବେ 500 ଟଙ୍କା ସିଏ ନେଇକି ଯାଏନି। ଦେଶୀ ମଦ ଯେଉଁ ଲୋକ ପିଉଛି, ଯିଏ 500 ଟଙ୍କା ଦେଇପାରିବ ସେ ଫରେନ୍ ନ ପିଇକି କ'ଣ ପାଇଁ ଯାଇକି ଦେଶୀ ମଦ ପିଉଛି? ସେ ଦୃଷ୍ଟିକୋଣରୁ ଏ ପଇସା ସେ ମଦ ବେପାରୀର ବୋଲି ଖାଲି କୁହାଯାଇପାରିବ ନାହିଁ, ଚାନ୍ଦା ସରକାରକୁ ସେ ଦେଉଛି। ସେପଟେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, ଏମ୍ପି ଅଛନ୍ତି ଯେତେବେଳେ, ଇଏ ବଳଦେବ ସାହୁ ଆଣ୍ଡ ସନ୍ସ, ଇଏ ଟୋଟାଲି ଗୋଟେ ବିରାଟ ବଡ଼ ମାଫିଆ ଟାଇପ୍ର କାର୍ଯ୍ୟ ଇଏ। ତାଙ୍କର ଗୁଡ଼ିଏ ଦୋକାନ ଅଛି ଏବଂ ସେ ଦୋକାନର ଲାଇସେନ୍ସ ନାହିଁ, ସେ ସେମିତି ଚାଲିଛି, କଣ୍ଟିନ୍ୟୁଇଂ ପ୍ରୋସେସ୍ରେ ସେ ଦୋକାନ ଅଛି। ଯଦି ଓଡ଼ିଶାରେ ସବୁ ଜାଗା ଆପଣମାନେ ଦେଖିବାକୁ ପାଇଲେ ଯେ ଯେତେ ଦୋକାନ ଦିଆଗଲା ଓଡ଼ିଶାରେ, ସେ ଜାଗାରେ କ'ଣ ହେଇଥିଲା ନା ଲଟେରି କରିକି ଦିଆଯାଇଥିଲା, ସେଇ ଲୋକର ପୁଣି କେମିତି ଉଠୁଛି, ମାନେ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ କେମିତି ହେଉଛି, ଏବଂ ସେଠି 500 ଟଙ୍କା ଏତେ କୁଆଡ଼ୁ ଆସୁଛି, ସେଇଟା ହେଉଛି ବିଚାର କରିବାର କଥା। ବିଜେପି ପ୍ରତିବାଦ ଇଏ ତ ବିଜେପି ପ୍ରତି ଓଡ଼ିଶାରେ ତ ବର୍ତ୍ତମାନ ଆପଣମାନେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଏଇ କଥାଟା କହିବି ଯେ ସାରା ଓଡ଼ିଶାରେ ଇଏ ତ ବାରମ୍ବାର ବିଭିନ୍ନ ପ୍ରକାର ଦୁର୍ନୀତି ପାଇଁ ବିଜେପି ତା'ର ପ୍ରତିବାଦ ଚାଲୁ ରଖିଛି, ବନ୍ଦ କରିବାର ନାହିଁ, ପ୍ରତି ମାସରେ ପ୍ରତିବାଦ କରୁଛି ଏବଂ ପ୍ରତିବାଦ ବନ୍ଦ ନାହିଁ, ସାରା ରାଜ୍ୟରେ କଥା ଚାଲିଛି। ଇଏ ଚାଲିବା ପରେ ମଧ୍ୟ ତାର କୌଣସି ପ୍ରଭାବ ସରକାର ଉପରେ ପଡ଼ୁନାହିଁ। ଆଗାମୀ ଦିନରେ କ'ଣ ଆଜ୍ଞା ଆପଣ ଦାବି ରଖିବେ? ଶୁଣନ୍ତୁ ଆଜ୍ଞା, ଇଏ ହେଉଛି ମୋଦି ଗ୍ୟାରେଣ୍ଟି, ଇଏ ଯେତେ ଲୁଟ୍ ପଇସା ଇଏ ବାହାରିଲା ଇଏ ପୁଣି ଗରିବ ଲୋକଙ୍କ ପାଖକୁ ଆସିବ। ମୋଦି ଗ୍ୟାରେଣ୍ଟି ଯେଉଁ ତାଙ୍କ ସାମ୍ନାରେ ଏ ଯେଉଁ କଳା ଟଙ୍କା କଳାଧନ ଏଇଭଳି ଦେଖନ୍ତୁ ଆଗକୁ କେତେ ବାହାରିବ, କେହି ଲୁଚେଇ ଛପେଇ ଖସିକି ଯାଇପାରିବେ ନାହିଁ, ତେଣୁ ଇଏ ଆରମ୍ଭ ହେଲା। ଇଏ କେତେ ରଖିଛନ୍ତି, କେଉଁଠି ରଖିଛନ୍ତି ତା ବି ହେବ, ଆଉ ଏ ସରକାର ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଲୁଟ୍ ସବୁଥିରେ ଥିଲା ଆଗରେ, ବର୍ତ୍ତମାନ ଏ କଳା ଟଙ୍କା ଏକାବେଳେକେ ଓଡ଼ିଶାରୁ ରିକଭରି ହେବା ଏଥିରେ ବି ରହିଲା ଆଗରେ ଏ ରାଜ୍ୟ।
ଏବେ ଶୁଣୁଥିଲେ ଆମ ସହିତ ବରିଷ୍ଠ ବିଜେପି ନେତା ଆଲୋଚନା କରୁଥିଲେ ଏବଂ କହୁଥିଲେ କେଉଁଭଳି ଭାବରେ ଏ ଯେଉଁ କଳା ଟଙ୍କାରେ ସିଧାସଳଖ କଂଗ୍ରେସ ଏବଂ ବିଜେଡ଼ିର ତୁଙ୍ଗ ନେତାମାନଙ୍କର ସମ୍ପୃକ୍ତି ରହିଛି ଏବଂ ଆଗାମୀ ଦିନରେ ଏ ଯେଉଁ ବିଭାଗୀୟ ଅଧିକାରୀମାନେ ଏହାର ତଦନ୍ତ କରୁଛନ୍ତି, ତଦନ୍ତ ସଠିକ୍ ଢଙ୍ଗରେ ହେଉ, ପ୍ରକୃତରେ ଏ କଳାଧନ କାହାର ତା ସାମ୍ନାକୁ ଆସିବ ଏବଂ ଉଚିତ ଦଣ୍ଡ ମଧ୍ୟ ଯାହାର ବି ହୋଇଥାଉ ତାକୁ ଆଇନ ଅନୁଯାୟୀ ଦଣ୍ଡ ମିଳିବା ପାଇଁ ଗୋଟେ ପ୍ରକାର ଦାବି ରଖିଛନ୍ତି। କଟକ ଜିଲ୍ଲା ବାଙ୍କି ଉପଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରୁ କାଞ୍ଚନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।